ଯେତେବେଳେ ଇଏ ଇ ଲାଇବ୍ରେରୀ ଖୋଲିବାକୁ ପୂର୍ବତନ କମିଶନର ଏବଂ ଆମର ଡେପୁଟି କମିଶନର ଭୋଇ ବାବୁ ଯେତେବେଳେ ଆସିଲେ ସ୍ପଟ ଉପରେ ଠିଆ ହେଲେ, ସେତେବେଳେ ଲକ୍ଷ୍ମୀ ପୂଜା ସମୟରେ ମୁଁ ବି ଆସିକି ସେତେବେଳେ ପହଞ୍ଚିଥିଲି। ସାର୍ କହିଲେ ଏ ଜାଗାରେ ଗୋଟେ ଇ ଲାଇବ୍ରେରୀ କରିବାକୁ, ମୁଁ ମନା କରିଥିଲି। ମୁଁ କହିଲି ସାର୍ ଏ ଜାଗାଟା ଦିସ୍ ଇଜ୍ ନଟ୍ ଦି ପ୍ରପର୍ ପ୍ଲେସ୍, କାରଣ ଏଠି ବସ୍ତି ରହୁଛି, ଏଠି ମଦବାଟି ହାଣ୍ଡିଆ ବାଟି ଆଣ୍ଠି ସୋସିଆଲ ଲୋକ ଯିବା ଆସିବା କରୁଛନ୍ତି, ଏଇଟା ସାର୍ ଏଠି କରାଯିବ ନାହିଁ, ଏଇଟା କରନ୍ତୁନି, ଅନ୍ୟ ଜାଗାରେ କରନ୍ତୁ। କହିଲେ ଏଇଟା କେନ୍ଦ୍ର ସରକାରଙ୍କର ଏଇଟା ହେଉଛି ସ୍କିମ୍, ତେଣୁ ଆମେ ଯେମିତି ହେଲେ କରିକି ୟୁସି ପଠାଇବାକୁ ପଡ଼ିବ। ମୁଁ କହିଲି ସାର୍ ଏଇଟା କିନ୍ତୁ ସକ୍ସେସଫୁଲ୍ ଆଇଟମ୍ ଏଠି ନୁହେଁ। ମୁଁ ସାର୍ ପ୍ଲିଜ୍ ପ୍ରାୟ ପ୍ରାୟ ମୁଁ ଯେତେ ଜାଗାରେ ବୁଲିଲେଣି ଏଇ ଯେଉଁ ସ୍କିମ୍ ଏଇଟା ରାଉରକେଲା ପାଇଁ ପ୍ରଯୁଜ୍ୟ ନୁହେଁ, କିନ୍ତୁ ଏଠି ଯେଉଁ ଓଡ଼ିଶା ବାହାରୁ ଗୋଟେ ଲୋକ ଅଣାଯାଇ ଦିଲ୍ଲୀ କି କେଉଁଠୁ ଗୋଟେ ବାହାରୁ ଲୋକ ଅଣାଯାଇ କଣ୍ଟ୍ରାକ୍ଟର କିଛି କାମ କରାଗଲା ଏବଂ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଲା, ଏବଂ ତା ପାଇଁକା ଯେତିକି ଆନୁଷାଙ୍ଗିକ ଜିନିଷ ପୁଣି ବର୍ତ୍ତମାନ ଆକୁ ଜଗିବା ପାଇଁକା ବି ଲୋକ ଦିଆହେଇଛି, ଅଯଥାର ପଇସା ଗୁଡ଼ାକ ପାଣିରେ ପଡ଼ିଲା, କିନ୍ତୁ କାହିଁକି ଏ ବାବଦରେ ସରକାର ଏଥିରେ ପଇସା ଖର୍ଚ୍ଚ କରନ୍ତି? ତଥାପି ତାପରେ ମୁଁ ସେତେବେଳେ କହିଲି, ମୁଁ ସାର୍ ଏ ଜାଗାଟା ପୁରା ଖରାପ ହେଇକି ପଡ଼ିଛି, କିଏ ଝାଡ଼ା ବସୁଛି, କିଏ ମଦ ପିଉଛି, ଏ ଜାଗାଟାକୁ ଆମେ କମ୍ପାଉଣ୍ଡ ୱାଲ୍ ଚାରିପଟର ଘେରେଇଦେବା, ଆମର ମ୍ୟୁନିସିପାଲିଟିର ଯେଉଁ ସ୍କାଭେଜିଂ ସେକ୍ସନର ଯେଉଁ ଠେଲା ଗୁଡ଼ିକ ରହୁଛି ଏଠି ରଖି ଗୋଟେ ଛୋଟିଆ ଗେଟ୍ଟେ ଲଗାଇଦେଲେ ଠେଲା ରଖିବାକୁ ଅସୁବିଧା ହେଉଛି, ଆମେ ଏଇ ଜାଗାରେ ରଖିବା। ମୁଁ ସାର୍ ଏଇଟା କରନ୍ତୁ, ଇ ଲାଇବ୍ରେରୀ କରନ୍ତୁ ନାହିଁ, କିନ୍ତୁ ମୋ କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ। ଆଜି ଯାହାଦ୍ୱାରା କି ମାନେ ଇଏ ପଇସା ହେଉଛି ଆମମାନଙ୍କର ଟ୍ୟାକ୍ସର ପଇସା, ଆମରି ପଇସାରେ ହିଁ କାମ ହେଉଛି, କିନ୍ତୁ ଆଜି ଆମମାନଙ୍କ ପଇସା ପାଣିରେ ପଡ଼ିଛି, ତେଣୁ ଏହା ଅତି ନିନ୍ଦାର ବିଷୟ, ମୁଁ ଏଇଟା ଘୋର ନିନ୍ଦା କରୁଛି।